ଜାଣିଛନ୍ତି ସାଙ୍ଗମାନେ, ଆଜି ଏ ଗଛ ଗୁଡ଼ାକ ମୋର ମରୁ ମରୁ ବଞ୍ଚିଗଲା। ହଠାତ୍ ଗଛ ଉପରେ ନଜର ପଡ଼ିଲା ବେଳକୁ ଦେଖିଲା ବେଳକୁ କୁଣ୍ଡ ଭିତରେ ଟପାଏ ବି ପାଣି ନାହିଁ। ସଙ୍ଗେ ସଙ୍ଗେ ମୁଁ ତାଙ୍କୁ ନେଇ ଆସିଲି ବାହାରକୁ ଆଉ ପାଣି ଛିଞ୍ଚି ଦେଇ ସବୁ କୁଣ୍ଡରେ ପୁରା ଫୁଲ୍ କରିଦେଲି ପାଣି। ଆଉ ଆପଣମାନେ ଏ କଥା ଜାଣିଛନ୍ତି କି ନାହିଁ ମୁଁ ତ ଜାଣିନି, କିନ୍ତୁ ଏ ଗଛରେ ଡେଲି ଡେଲି ବି ପାଣି ଦିଆଯାଏନି। 10-15 ଦିନକୁ ଥରେ ଲେଖାଏଁ ୟାଙ୍କର କେବଳ ପାଣି ଚେଞ୍ଜ ହେଇଥାଏ। ଆଉ ଏ ଗଛ ଗୁଡ଼ାକ ଖରାରେ ବି ରୁହେନି ସାଙ୍ଗମାନେ, ଏଗୁଡ଼ିକ ଘର ଭିତରେ ଛାଇ ମୂଳରେ ରୁହେ। ଆଉ ଲୋକେ କୁହନ୍ତି କି ୟାକୁ ଘରେ ରଖିଲେ କିଆଡ଼େ ଘର ଶାନ୍ତି ସମୃଦ୍ଧି ବଢ଼ିଥାଏ। ତ ଆପଣମାନେ କମେଣ୍ଟ ସେକ୍ସନରେ କହିବେ ଏ ଗଛଟିର ନାଁଟା କ'ଣ। ତାପରେ ସେତିକା ବେଳକୁ ଦେଖିଲା ବେଳକୁ ଦିଦି ନେଇ ଆସିଛି ଝରିର କୁଳି ମେଞ୍ଚେ। ଆପଣମାନେ କହିଲେ ଦେଖି ଏଇଟା କୋଉ କୁଳି? ମୁଁ କହୁଛି ଦିଦିକୁ ଏଇଟା ବିଷ କୁଳି ଗୁଡ଼ାକ କାହିଁକି ଆଣିছিল, ବିଷ ଫଳ ନା କ'ଣ? ଦିଦି କହୁଛି ଏଟା ବିଷ ଫଳ ନିଏ, କୋଳି ଗୁଡ଼ାକ ଖାଇକି ଦେଖୁନୁ। ତ ମୋତେ ତ ବିଶ୍ୱାସ ହଉନି ବିଷ ଫଳ ହେଉଛି କି କ'ଣ ହେଉଛି। ଦିଦି ଉପରେ ଭରସା କରିକି ମୁଁ ଗୋଟେ କୁଳି ଛିଡ଼େଇ ଦେଇକି ଖାଇଦେଲି। ୟାର ପୁରା ହଳଦିଆ କଲରର ଫଳଟା ବାହାରି, ଖାଇଲା ବେଳକୁ ଫଳଟା ପୁରା ଖଟା ମିଠା ଭଳିଆ ଟେଷ୍ଟ ଲାଗୁଥିଲା। ଯାହା ହେଉଛି ହଉ, ଆମେ ତ ତାପରେ ଆମେ ଏପଟେ ରେଡି ହେଇକି ମା ମୁଁ ଭାଇ ପଳେଇ ଆସିଲେ ଟାଇଲ୍ସ ଦୋକାନ। ଘରର କାମ ଚାଲିଛି ନା, ତ କିଚେନର ଟାଇଲ୍ସ ବସିବା ପାଇଁ ଆମେ ପଳେଇ ଆସିଲେ ବାଛିବା ପାଇଁ। ତ ଏଠି ଏତେ ଭେରାଇଟିର ଟାଇଲ୍ସ ଦେଖିକି ଆମେ କନଫ୍ୟୁଜ ହେଇଗଲେ କୋଉଟା ନବା ବୋଲି। ଆଉ ଏଇ ଯୋଉ ଟାଇଲ୍ସ ଗୁଡ଼ାକ ଦେଖୁଛ ସାଙ୍ଗମାନେ, ଏଗୁଡ଼ାକ ପୁରା ଡିଜିଟାଲ ଆଉ ବହୁତ ସୁନ୍ଦର ଦେଖାଯାଉଛି, କିନ୍ତୁ ୟାର ବଜେଟ୍ ବି ସେଇଭଳିଆ ବହୁତ ଅଟେ। କିନ୍ତୁ ଆମେ ତ ନେଇପାରିବାନି, ଆମର ତ ଏତେ ପଇସା ନାହିଁ। ତ ମୁଁ ପଳେଇ ଆସିଲି ଟିକେ କମ୍ ବଜେଟର ଦେଖିବା ପାଇଁ। ତ ଏତେ ଗୁଡ଼ାକ ଟାଇଲ୍ସ ଭିତରେ ଆମେ ଏଇ ଟାଇଲ୍ସଟା ୱାଲ୍ ପାଇଁ ସିଲେକ୍ଟ କଲୁ। ତାପରେ ଏଇଠି ତ ଲାଇଟିଂର ବହୁତ ସୁନ୍ଦର ଦେଖାଯାଉଛି, ଘରେ ଲଗେଇଲେ କେମିତି ଦେଖାଯିବ କେଜାଣି। ତାପରେ ଫ୍ଲୋର ଟାଇଲ୍ ପାଇଁ ପଳେଇ ଆସିଲେ। ଏପଟେ ଦେଖିଲା ବେଳକୁ ଏତେ ଗୁଡ଼ିକ ଭିତରେ ଏଇ କଫିର ଚକୋଲେଟ୍ କଲରଟା ପସନ୍ଦ କଲୁ। ସବୁ ଆମେ ସିଲେକ୍ସନ କରିସାରିଲା ପରେ ବିଲ୍ ପେମେଣ୍ଟ କରିଦେଇକି ବାହାରି ଗଲୁ ଘରକୁ। ତ ଏପଟେ ଆମର ସବୁ ଜିନିଷ ବି ଲୋଡ଼ ହେଇଗଲାଣି, ତ ଆମେ ଅଟୋରେ ବସିଗଲାଣି। ଆମେ ଏବେ ଘରକୁ ପଳେଇଛୁ। ରହୁଛୁ।